चित्र देखेबु आमे माने ऑडिट करिवे आपण माने काहेकि ना आपण माने ही जनता। नमस्कार, आमर स्वतंत्र कार्यक्रम जन ऑडिट को स्वागत करूछि मु सतरूपा। गाँ माटीर कथा आउ गाँ भितरे लोहुतबा साधारण निरीह लोकंक कथा आउ सरकार कहुतबा विकासर कथा, ए सबु कथार असल चित्र देखेबु आमे माने। तेबे चलंतु मो सहित एक गाँ को जीवा। आमे आसे आज पहुँची जाइछु कंधमाल जिला फुलवाणी ब्लॉक रो तुड़ीपाजु पंचायत रो डकांगी गाँव रे। तेबे चलंतु मो सहित गाँ भीतर को जीवा आउ सेठी लोके केमिति रहउछंती सबु जिनस को परखिबा। जंगलिया कच्चा रास्ता, रास्ता दुई कड़े आकाश छुआ गछमान, गछ सेपटे बेले बेले सूर्य झलसी जाउथांती। एमिति एक प्राकृतिक परिवेश भितरे मो गाड़ी जेते बेले आगकु चली थाए मु सेते सेते विमोहित होउथाए। हेले सामनारे पथर भर्ती छोटिया नईकूलरे बसी मु जेते बेले भाबी बसीथिली सेही समयरे मो मनरे आतिथिला एमिति एक बाउंश काठ मिसा पोलरे ए गाँर लोके नीति केमिति जीवा आसीबा करुछंती। आज समय रे भी ए गाँ को एमिति अवस्था रही, ए गाँर लोके केमिति चलुछंती। आमे जेतेबेले अंचल को प्रवेश करथुलु गाँ भीतर को से समय रे काठ पोल देकी प्रवेश करथुलु, आ जेतेबेले आमे आसुथुलु से समय आमको निजु को भी डर लागुथला, किंतु एही अंचल रो बासिंदा प्रत्येक दिन ताकू नेकी भरोसा करिकी जानती। तो सीधा सड़क पचारिबा आम सहित किछ अंचल बासिंदा अछंती, भाई ए जो काठ पोल आमे जेतेबेले आसुथुलु आम निजु को भी डर लागुथला से पोल देकी आसुथुलु जेतेबेले, माने केमिति सबु दिन केमिति जीवा आसीबा करंदी से रास्ता रे आमे सदा बेले जीवा आसा करूछु, किंतु अति भय भीतर रे जाउछु। काई एबे काठ पुलटा तयारी कले आमे 6 मास से पुल उपरे जीवा आसा करू, हले वर्षा दिन आसी गले पुलटा भसेने से सबरे बहुत असुविधा होछु। बाजार को कोनसी जिनस पनी परिवा किबा हाट बाजार करिबा गले बहुत दूर अल्प जाउछु, सेटा केवल अति दुर्गम पथ, सेटा रास्ता हले भी दुर्गम पथ, जणे पणे जाई हबो नै, किंतु सेटा होछि 15 किलोमीटर पडुछि, किंतु एपटे आमको टिके निकट लागुछि, हले कोन हबो आमको पिला माने पाठ पढ़ी जाई पारनांती कि आमे कोनसी पनीपरिया व्यवसाय लोक सेपटे जाई पारनांती किबा सेपट लोक एपटे आसी पारनांती। ବର୍ଷା ମାସରେ କେମିତି କ'ଣ ହୁଏ? ବର୍ଷା ମାସରେ ତ ଆମେ ଯାହା ଦେଖୁଥିଲୁ, ଯାହା ଅନୁମାନ କରୁଥିଲୁ, ବର୍ଷା ମାସରେ ମୁଣ୍ଡ ଉପରୁ ପାଣି ଯାଉଥିବ? ବର୍ଷା ମାସରେ ନଦୀରେ ପୁରା ପାଣି ଗଲା ପରେ ଆମେ ସେପଟେ ଯିବା ଆସିବାରେ ବହୁତ ନଦୀ ଭିତରେ ପଶିକି ଯାଉଛୁ, ହେଲେ ବି ବହୁତ ଭୟ ଭିତରେ ଯାଉଛୁ। କେତେବେଳେ ତ କାହା ସାଇକେଲ ଭସେଇ ନେଉଛି, କେତେବେଳେ ତ କାହା ଲଗେଜ୍ ପତ୍ର ଭସେଇ ନେଉଛି। ଆମର ପଞ୍ଚାୟତଟା ହେଉଛି ତୁଳିପାଜ ପଞ୍ଚାୟତ, ତୁଳିପାଜ ପଞ୍ଚାୟତକୁ ଗଲାବେଳକୁ ଆମେ ସେଇ ନଦୀ ଭିତରେ ପଶିକି ଯାଉଛୁ। ଚାଉଳ ମିଳିଲା ବେଳକୁ, ଚାଉଳ ଯଦି ଆଣିଲା ବେଳକୁ 20 କିଲୋମିଟର ବାଟ ଆମେ ସାଇକେଲରେ କିମ୍ବା ବୋହି କରି ଆମେ ଆସୁ। ଆଚ୍ଛା, କାଠ ପୋଲ ଜାଗାରେ ଯଦି ବ୍ରିଜଟିଏ ହୁଏ ଲୋକେ ସୁବିଧାରେ ଯିବା ଆସିବା କରିବେ, ଆଉ ଏପଟୁ ବୁଲିକି ଆଉ 25-30 କିଲୋମିଟର ଯିବାକୁ ପଡ଼ିବନି? ଭାଇ ତୁମେ ଯେଉଁ ସ୍କୁଲ ପଢୁଆ ଛୁଆ ସବୁ ସ୍କୁଲ ଯାଉଥିବ, ବର୍ଷା ମାସରେ କେମିତି କ'ଣ କରୁଛ? ବର୍ଷା ଦିନରେ ସ୍କୁଲ କଲେଜ କିଛି ଯାଇ ହଉନି, ସେଥିପାଇଁ ବାବା ମା ଛୋଟବେଳୁ ଆମକୁ ହଷ୍ଟେଲରେ ଜଏନ୍ କରିଦେଲେ, କାରଣ ଘର ଯିବା ପାଇଁ କିଛି ସୁବିଧା ନାହିଁ। କାଠ ପୋଲ ଥିଲେ ତ ଏମିତି ନର୍ମାଲି ଯାଉ, ଦେନ୍ ବର୍ଷା ମାସ ଆସିଲେ ଆମେ ଯାଇପାରୁନୁ, ସେମିତି ଏକା ଯେପର୍ଯ୍ୟନ୍ତ ଆମ ବର୍ଷ ନଦୀ କମିନି ସେ ପର୍ଯ୍ୟନ୍ତ ଆମେ ସ୍କୁଲକୁ କି କଲେଜକୁ ଯାଇପାରୁନୁ, ଘରେ ହିଁ ରହିଯାଉ, ସେଥିପାଇଁ ଆମେ ଏତେ ପର୍ଯ୍ୟନ୍ତ ହଷ୍ଟେଲ ଲାଇଫ୍ ହିଁ କାଟିଛୁ। ଭାଇ କାଠ ପୋଲ ପାଇଁ କାହାକୁ ଚିଠି ଲେଖିଛନ୍ତି, କେତେ ଥର ଲେଖିଛନ୍ତି, ୟାକୁ ନେଇକି କେବେ ଅଫିସର କି ନେତା ମନ୍ତ୍ରୀ କିଏ ଆସିକି ଦେଖିଛନ୍ତି? ଆଜିକୁ ବହୁତ 25 ବର୍ଷ ହେଲାଣି। ପଦ୍ମନାଭ ଯେତେବେଳେ ଆମର ଆସିଲେ ସେ ସମୟରେ ପଦ୍ମନାଭ ବି ମଧ୍ୟ ଆମେ କହିଥିଲୁ ଆମ ଗାଁକୁ, ସେଥିପାଇଁ ବଡ଼ ବଡ଼ ନେତାମାନଙ୍କୁ ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ କରାହେବେ, ଟୁର୍ଣ୍ଣାମେଣ୍ଟ କଲେ ସେହି କାଠ ପୋଲକୁ ନେଇକି ଆମେ ଦେଖେଇକି ଆସୁଥିଲୁ, ସେମାନେ ପ୍ରତିଶ୍ରୁତି ଦେଇ ଯାଉଥିଲେ ନିଶ୍ଚୟ ଆମେ କରିବୁ, କିନ୍ତୁ ଆଜି 25 ବର୍ଷ ହେଲାଣି ସେଇଟା ଏମିତି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ ସେ କାଠ ପୋଲ ହେଉନାହିଁ। ତାପରେ ଆମେ କଲେକ୍ଟରକୁ ଦେଇଛୁ, ଡିଆର୍ଡିଓକୁ ଦେଇଛୁ, ତାପରେ ଇଏ ପିଡିଡିଆର୍ଡିଓକୁ ଦେଇଛୁ, ସବୁ ଜାଗାରେ। ଗତ ନିର୍ବାଚନ ବେଳକୁ ଆମେ
ଭୋଟ ବର୍ଜନ କରୁଥିଲୁ। ସବ୍ କଲେକ୍ଟର ଆସିକରି ସମସ୍ତଙ୍କୁ ବୁଝାଇଲେ ପୁଲଟା ନିଶ୍ଚୟ ହେବ ଦୁଇ ମାସ ଭିତରେ ବୋଲି ପ୍ରତିଶ୍ରୁତି ଦେଇକି ଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କୌଣସି କିଛି ହେଇପାରୁନି। ପୋଲରେ ତିନି ଥର ମାଟି ପରୀକ୍ଷା କରି ଗଲେଣି, ସେ ମାଟି ପରୀକ୍ଷା କଥା କ'ଣ ହେଉଛି ସେ କଥା ମଧ୍ୟ ଆମକୁ ଜଣାନାହିଁ। ଭାଇ, ଏ ଗାଁରେ ତୁମକୁ କେତେ ବର୍ଷ ହେଲା ଆଉ ତୁମେ କେତେଟା ନିର୍ବାଚନ ଦେଖିଛ? ମୋତେ ବର୍ତ୍ତମାନ 58 ବର୍ଷ ହେଉଛି। କୌଣସି ନେତାମାନେ ପହଞ୍ଚୁନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଇଏ କୁଜି ନେତାମାନେ ଆସି କହୁଛନ୍ତି ନିଶ୍ଚୟ ଆମେ ଏଇଟା ଫୁଲଟା କରେଇବୁ, ଫୁଲଟା କରେଇବୁ। ଯେତେବେଳେ ନିର୍ବାଚନ ଆସିଥିଲା ତୁମେ ମାନେ ଭୋଟ ଦେବା ପାଇଁ ମନା କରିଥିଲ, ସେତେବେଳେ କଲେକ୍ଟର ଆସିକି ବୁଝେଇଥିଲେ ତୁମମାନଙ୍କୁ, ତୁମେ ଯାହା କହୁଛ କଲେକ୍ଟର ଆସିକି ବୁଝେଇଥିଲେ, କିନ୍ତୁ ବୁଝେଇବା ପରେ ତୁମେ ଯେତେବେଳେ ଭୋଟ ବର୍ଜନକୁ ପୁଣି ଥରେ ସାଇଡ୍ କରିକି ଭୋଟ ଦେଲ, ସେତେବେଳେ ବର୍ତ୍ତମାନ ସୁଦ୍ଧା କାହିଁକି ହେଇପାରୁନି ପଚାରିଛନ୍ତି ସବ୍ କଲେକ୍ଟରକୁ ହଉ କି କଲେକ୍ଟରଙ୍କୁ? କଲେକ୍ଟର ପାଖକୁ ଯାଇଥିଲୁ, ପିଡି ପାଖକୁ ଯାଇଥିଲୁ, ଡିଆର୍ଡିଏକୁ ଯାଇଥିଲୁ, ତାପରେ ଏ ଯେଉଁ ITDA ଯାଇଥିଲୁ। ITDA ଜଣେ ମ୍ୟାଡ଼ାମ୍ ଥିଲେ, ସିଏ ମଧ୍ୟ ଆମର ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ, ସିଏ ବି ଗୋଟେ ଥର 70 ଲକ୍ଷ ଟଙ୍କା ସାଙ୍କ୍ସନ୍ କରିଥିଲେ। ତାହେଲେ ସେ 70 ଲକ୍ଷ ଗଲା କୁଆଡ଼େ? ସେ 70 ଲକ୍ଷ ଟଙ୍କା କୁଆଡ଼େ ଗଲା ସେଇଟା ବି ଆମେ ଜାଣିନେ, କିନ୍ତୁ ଆଉ ଗୋଟେ ଥର 5,25,00,000 ଟଙ୍କା ମଞ୍ଜୁର ହେଇଛି ବୋଲି କହୁଥିଲେ, କିନ୍ତୁ ସେଇଟା ଆମେ ଯାଇଥିଲୁ ଦୁଗ୍ନି କହଁର ଯେତେବେଳେ ଥିଲେ ସେ ସମୟରେ ଆମେ ଯାଇଥିଲୁ, ତାଙ୍କୁ ବି କହିଥିଲୁ ଏଗୁଡ଼ା ନିଶ୍ଚୟ ପୋଲଟା ହେଇଯିବ। ମୁଁ ଏକା ଏଇଟା ନାବାର୍ଡ଼କୁ ମୁଁ ଲେଖିକି ଦେଇଥିଲି ପୋଲଟା ଅଳ୍ପ ଦିନରେ ହେଇଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କିଛି ହେଇପାରୁନି। ଭାଇ, ଗାଁର ଯଦି କହିବା ଛୋଟ ଛୋଟ ଛୁଆ କଥା କୁହନ୍ତୁ କି କାହାର ଗୋଟେ ଦେହ ଖରାପ ହେଇଗଲା, ଧର ସଡନ୍ ଦେହ ଖରାପ ହେଇଗଲା ବର୍ଷା ମାସରେ, କେମିତି କ'ଣ କରୁଛ? ହଁ ଆଜ୍ଞା, ଭୂଇଁ କରି ନେଉଛ ସେ କାଠପୁଲ ବାଟ, କାଠପୁଲ ବାଟ ନଦୀ ନେଇକରି ଭୂଇଁ କରି ନେଉଛ, କାଠପୁଲ ବାଟ ବୋହିକି ନେଉଛ? ମଉସା, ଏଥର ଭୋଟ ଦେବ? ଏଇଟା ବିଜେପି ବନ୍ଧା ହେଲା ବୋଇଲେ ଆମେ ଭୋଟ ଦେବୁ। ଏଥର ମଉସା ବି ନିଜେ ଠାଣି ନେଇଛନ୍ତି କି ଯଦି କାଠ ପୋଲଟି ବ୍ରିଜରେ ତିଆରି ହେବ ତାହେଲେ ଯାଇକି ଭୋଟ ଦେବୁ। ଆଉ ଗୋଟିଏ ପଟେ ଗାଁରେ ଟୁର୍ଣ୍ଣାମେଣ୍ଟ ହୁଏ କି ନେତା ମନ୍ତ୍ରୀ ଟୁର୍ଣ୍ଣାମେଣ୍ଟକୁ ଆସିବେ ଆଉ ସେଇ କାଠ ପୋଲ ଦେଇ ଆସିବେ, ହୁଏତ ଅନୁଭବ କରିବେ, ଏମିତି ଅନେକ କଥା ଗାଁ ଲୋକ କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦେଖା ନାହିଁ ଏଠି, ଆଉ ଲୋକେ ସେହି କାଠ ପୋଲ ଦେଇକି ସବୁବେଳେ ଯିବା ଆସିବା କରନ୍ତି। ଭାଇ, ତୁମ ଗାଁରେ ଟୁର୍ଣ୍ଣାମେଣ୍ଟ ଏଇଥିପାଇଁ କରୁଛ କି ସେଇ କାଠ ପୋଲ ଦେଇକି ନେତା ମନ୍ତ୍ରୀଙ୍କୁ ଡାକିବା, ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବେ ଆଉ ହୁଏତ କାଠ ପୋଲ ହେଇଯିବ, ଏମିତି କେତେ ଦିନ ଚାଲିଛି? ଏଇଟା ବହୁତ ବର୍ଷ ହବ ଆଜ୍ଞା, 25+ ହବ ଏଇ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ, ହେଲେ ବି ତଥାପି କୌଣସି ପ୍ରଶାସନ କିମ୍ବା ରାଜନୀତି ମାନଙ୍କର ଦୃଷ୍ଟି ପଡ଼ୁନାହିଁ। କିନ୍ତୁ ଦେଖନ୍ତୁ, ମେଡ଼ିକାଲ ଯିବାକୁ ହେଲେ ବି ଆମକୁ ଆମ୍ବୁଲାନ୍ସ ଗୋଟେ ଫୋନ୍ କଲେ କରି ସେମାନେ ଅଧା ବାଟରେ ରଖିଦେଉଛନ୍ତି, ବାଟରେ ବି ଅଧା ଲୋକ ମରିଯାଉଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଆଜିକୁ 25-30 ବର୍ଷ ହେଇଗଲା ଗାଁର ଲୋକେ କାଠ ପୋଲ ଦେଇକି ଯିବା ଆସିବା କରୁଛନ୍ତି, ବର୍ଷା ମାସ ହେଇଗଲେ ଗାଁ ଆଉ ସହର ଭିତରେ ବିଚ୍ଛିନ୍ନ ହେଇଯାଉଛି, ତ ଏଇଠୁ ଅନୁମାନ କରୁଥିବେ ଏଇ ଗାଁର ଲୋକେ କେମିତି ରହୁଛନ୍ତି। ଗାଁକୁ ନେତା ମନ୍ତ୍ରୀ ବି ଆସୁଛନ୍ତି, ସରକାରୀ ଅଫିସର ବି ଆସୁଛନ୍ତି, ଯେଉଁ ପୋଲ ଦେଇକି ଆମେ ଆଜି ଆସିଥିଲୁ ସେଇ ପୋଲ ଦେଇକି ହିଁ ନେତା ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ପୋଲର ନିର୍ମାଣ ହୋଇପାରୁନି। ପଇସା ଆସୁଛି, କୁଆଡ଼େ ଯାଉଛି, କେଉଁଠି ହରିଲୁଟ ହେଉଛି, ଏହାର ପତା କେହି ପାଇପାରୁନାହାନ୍ତି। ଆହୁରି ଗାଁ ଭିତରକୁ ଯିବା, ଲୋକଙ୍କ ସହିତ କଥା ହେବା ଆଉ ତାଙ୍କର ଜୀବନ ଜୀବିକା କେମିତି କେମିତି ବଞ୍ଚନ୍ତି ଗାଁ ଭିତରେ, ଏସବୁ ଜିନିଷକୁ ପରଖିବା। ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା। ଏ ଗାଁରେ ପାଇବା ଆଶାଠୁ ବଳି ପଡ଼ୁଛି ନ ପାଇବାର ନିରାଶା, ଭଙ୍ଗା ଚାଳିଆ ତଳେ ଏଇଠି ବନ୍ଧା ପଡ଼ୁଛି ନିରୀହ ମୁହଁମାନଙ୍କର ବିଶ୍ୱାସ ଆଉ ଭରସା। ଲଙ୍ଗଳମାନେ ଏଠି ବିଷାଦ ଆଡ଼କୁ ଆଉଜି ନିଜ ନିଜର ନିରବତାର ଗୀତ ଗାଉଛନ୍ତି। ଚୁଲିରେ ଜାଳ ଅଛି ହେଲେ ଭାତ ହାଣ୍ଡି ବସିନି, ଯେଉଁ ଚୁଲିରେ ହାଣ୍ଡିରେ ଭାତ ଫୁଟୁଛି ସେ ଚୁଲିରେ ତରକାରୀ କଡ଼େଇକୁ ତରସୁଛି, ଏହି ତ ଏ ଗାଁର ବାସ୍ତବ ଚିତ୍ର। ଗାଁର ମୁଖ୍ୟ ସମସ୍ୟା ହେଲା କାଠ ପୋଲ, କାଠ ପୋଲ ଦେଇକି ଯେତେବେଳେ ଯିବା ଆସିବା କରୁଛନ୍ତି ଗାଁର ସମସ୍ତେ ନାହିଁ ନଥିବା ଅସୁବିଧା ହେଉଛନ୍ତି, କିନ୍ତୁ ଯେତେବେଳେ ମହିଳାମାନଙ୍କର କଥା ଆସେ ସେମାନେ କାଠ ପୋଲ ଦେଇକି କେମିତି ଯିବା ଆସିବା କରୁଛନ୍ତି, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସବୁ ଜିନିଷକୁ ପଚାରିବା। ଆମ ସହିତ କିଛି ମହିଳା ଅଛନ୍ତି ଅଞ୍ଚଳର, ତାଙ୍କ ସହିତ ଆଲୋଚନା କରିବା। ଦିଦି, ଏ ଯେଉଁ କାଠ ପୋଲ ଅଛି ଏ ଗାଁକୁ ଯେତେବେଳେ ତୁମେ ବାହା ହେଇକି ଆସିଥିଲ ସେତେବେଳେ ଥିଲା ନା ନାହିଁ? ନାହିଁ ଦିଦି। ସେତେବେଳେ ସେତେବେଳେ କେମିତି ଆସିଥିଲ? ସେତେବେଳେ ଆମେ ଘାଟି ପାହାଡ଼ ଏପଟେ ଆମର ବାଟ ଥିଲା, ସେପଟେ ଆମେ ଘାଟି ଡେଇଁ ଡେଇଁ ଯାଉଥିଲୁ, ନଦୀ ଏତେ ଲେଖା ଡେଇଁକି ଯାଉଥିଲୁ, ତାପରେ ସମସ୍ତେ
ଆମର କମିଟି କରି କରି ଗାଁ ସମସ୍ତେ ଭାଇମାନେ ବାପାମାନେ ସମସ୍ତେ ବସିକି ଆଲୋଚନା କଲେ ନାଇଁ ଆମେ କାଠ ପୁଲ କରିବା, କାଠ ପୁଲ କଲେ ଆମେ ସାଇକେଲରେ ବି କାଠ ବୁଝାଟେ ଧରିକି ଯିବା, ଆମକୁ ସୁବିଧା ହେବ ଯିବା ଆସିବା ପାଇଁ ବୋଲି ସେ କାଠ ପୁଲ କଲେ। ବହୁତ ବର୍ଷ ହେଲା। ସରକାରୀ ସହାୟତା ମିଳିଛି କି ନାହିଁ? ସରକାରୀ ସହାୟତା କିଛି ମିଳିନି, ଏବେ ଆସିବେ, ଆରମ୍ଭ ହେଲା ନିର୍ବାଚନ, ସମସ୍ତେ ଆସିବେ, ନାଇଁ ଆମେ କରିଦେବୁ, ଆମକୁ ଭୋଟ ଦିଅ ବୋଲି କହିବେ। ଭୋଟ ଦେଲେ ସେମାନେ ସେତିକିରେ ଗଲେ ଆମକୁ ସେମାନେ ଚିହ୍ନି ପାରୁନାହାନ୍ତି। ଆମେ ଭୁବନେଶ୍ୱର ଗଲୁ ମନ୍ତ୍ରୀ ପାଖକୁ। କେଉଁ ମନ୍ତ୍ରୀ? ସେଠି ବି ଆମେ କହିଲୁ ନବୀନ ପଟ୍ଟନାୟକ। ତାଙ୍କ ପାଖକୁ ଯାଇଥିଲ? ହଁ, ତାଙ୍କ ପାଖକୁ ଗଲୁ। ଆମେ ଥରେ ଗଲୁ, ବାପା ମାନେ ବି କେତେ ଥର ଗଲେଣି, ସେଟା ଖାଲି ହଁ ହଁ କହୁଛନ୍ତି, ଆଜି ସୁଦ୍ଧା ହଉନାହିଁ। ଭୁବନେଶ୍ୱର ଗଲେ କେଉଁ ଜାଗାକୁ ଯାଅ? ମୁଖ୍ୟମନ୍ତ୍ରୀଙ୍କର କେଉଁ ପାଖକୁ ଯାଅ? ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଯାଇନାହିଁ, ମୁଖ୍ୟମନ୍ତ୍ରୀ ନଥିଲେ, ଖାଲି ପଦ୍ମନାଭକୁ ଭେଟ କଲୁ, ପଦ୍ମ ୟେଦୁବନି କହଁରକୁ ଭେଟ କଲୁ, ତାପରେ ସେମାନଙ୍କ ସହିତ କଥା ହେଲୁ ଆର ଆସିଲୁ। ଆଚ୍ଛା, ଅଞ୍ଚଳର ପ୍ରତିନିଧିଙ୍କୁ ଭେଟିଲେ? ଯଦି ଏଠି ଯଦି ମହିଳାକୁ ପେଟ ପେନ୍ ହେଲା, ତାପରେ ସାଙ୍ଗେ ସାଙ୍ଗେ ପହଞ୍ଚିବ କି ନାହିଁ? ଏପଟେ ଗଲା ବେଳକୁ ଅଧା ବାଟରେ ଛୁଆଳି ହୋଇଯାଉଛି। ପୁଅ ତମେ ହସ୍ପିଟାଲ ଯାଉଥିଲ, ରାସ୍ତାରେ ହେଇଗଲା? ଏଇଟା ତ ଶୁଣୁଥିଲେ, ରାସ୍ତା ଉପରେ ପୁଅ ଜନ୍ମ କରିଛନ୍ତି, ତ ଆମେ ଗୋଟେ ବୋଟେ ପଟେ କହୁଛେ ଜନନୀ ସୁରକ୍ଷା, ଇଏ ହଉଛି ଜନନୀ ସୁରକ୍ଷାର ନଗ୍ନ ଚିତ୍ର। କେମିତି ରାଜ୍ୟ ସରକାର ଆମ ମା ମାନଙ୍କୁ ଏଠି ସୁରକ୍ଷା ଦଉଛନ୍ତି, କେମିତି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଏସବୁ ଚିତ୍ର ଆପଣମାନେ ଦେଖୁଥିଲେ। ତମକୁ ଆମ୍ବୁଲାନ୍ସ ଆସିଲାନି ନେବା ପାଇଁ? ଆମ୍ବୁଲାନ୍ସ ଆସୁ ଆସୁ ଯାଉ ଯାଉ ବାଟରେ ଛୁଆ ଜନ୍ମ ହେଲା। ମାଉସୀ, ଚାଉଳ ପାଉଛ? ସରକାରୀ ଚାଉଳ ଚାଉଳ ପାଉଛୁ ମା, ଚାଉଳ ପାଉଛୁ ଯେ ଜଣକୁ ମୂଲିଆ କରୁଛୁ ମା, ତେବେ ଯାଇ ଆମେ ଆଣୁଛୁ, ଆମେ ତ ପାରୁନୁ ମା, ଆମେ ତ ବଳୁ ନାହିଁ। କାହିଁକି ଏଠି ମିଳୁନି କି? ଏଠି ପଞ୍ଚାୟତ ମିଳୁନି ମେଡିକାଲ କି ସେ ବାଟ ନେଉ ନେଉ ମା, କାହାର ଜୀବନ ତ ପଳେଇ ଯାଉଛି, କାହାର ତ ଜୀବନ। ମାସୀ କହୁଥିଲେ ଯେତେବେଳେ ଚାଉଳ ଆଣିବା ପାଇଁ ଯାଆନ୍ତି, ଯୋଉ ମାସ ସେ ଚାଉଳ ଆଣିପାରନ୍ତିନି ଏଠୁ ମୂଲିଆ ଲଗେଇକି ଆଣନ୍ତି, ମାନେ ଗୋଟେ ଟଙ୍କାର ଚାଉଳ ଆଣିବା ପାଇଁ ହେଲେ ପୁଣି କାହାକୁ ଗୋଟେ ସାହାଯ୍ୟ ମାଗିବେ, କାହାକୁ କିଛି ଟଙ୍କା ଦେବେ ପୁଣି ଆଣିବେ, ଏମିତିଆ ଗାଁରେ କେତେ ଲୋକଙ୍କର ଏମିତିଆ ଅବସ୍ଥା? ବହୁତ ଜଣଙ୍କର ହେଉଛି ମ୍ୟାଡ଼ାମ, ଆହୁରି ବହୁତ କଷ୍ଟରେ ଯାଉଛନ୍ତି ବୁଢ଼ାବୁଢ଼ୀ ଲୋକ, କ'ଣ ପାରୁଛନ୍ତି ହେନ୍ତି ଏକା ମୂଲିଆ ଭଳିଆ ଲଗାଉଛନ୍ତି, ଯାଉଛନ୍ତି ପଇସା ପଇସି ଦେଇକି ଆଣୁଛନ୍ତି ଚାଉଳ, ନହେଲେ ଏପଟେ ଅଟୋ ଭଡ଼ା କରିକି 500-600 ଲେଖା ଅଟୋ ଭଡ଼ା କରୁଛନ୍ତି। ମାନେ 25 KG ଚାଉଳ ଆଣିବା ପାଇଁ, 30 KG ଚାଉଳ ଆଣିବା ପାଇଁ 500-700 ଭଡ଼ା କରିବ? 500 ଅଧିକ ମ୍ୟାଡ଼ାମ, 1000-1500 ଯାକ ଯାଉଛି, ଆଉ ତାରିଣୀକୁ କମ୍ ନାହିଁ, ବହୁତ ଖର୍ଚ୍ଚ ହେଉଛି ମ୍ୟାଡ଼ାମ। ଆମେ କ'ଣ ଟଙ୍କା ଚାଉଳ ପାଉଛୁ ସିନା, କିଛି କାମକୁ ନାହିଁ, ଆମେ ତ ଗରିବ ଲୋକ, ଆମେ ଏତେ ଲେଖା ପଇସା କେଉଁଠୁ ପାଇବୁ? ଏପଟେ ଆଣିବୁ ପୁଣି 700-800 ଭଡ଼ା ଦେବୁ, ଟଙ୍କା କିଏ ଚାଉଳ ଧରିକି ଆଇବୁ, କ'ଣ ସୁଖ ମିଳିଲା ଆମକୁ? ତମେ ବି ଭାବୁଥିବ କି ତମର ପୁଅ ଝିଅ ବଡ଼ ହେବେ, ପାଠ ପଢ଼ିବେ, ମଣିଷ ହେବେ, ସେ ଜିନିଷ ଆଉ ଗାଁର କଥା ଚିନ୍ତା କଲେ କେମିତି ଲାଗେ? ବହୁତ ଦୁଃଖ ଲାଗେ ମ୍ୟାଡ଼ାମ, କ'ଣ କରିବୁ? ଏଇଟା ତ ସ୍କୁଲ ବି ବେଶୀ ଯାକ ନାହିଁ, ପଞ୍ଚମ କି ଷଷ୍ଠ ଯାକ ଅଛି, ଛୁଆମାନେ କେତେ ଭଲ ଟିକେ ପାଠ ପଢ଼ିକି ଭଲ ନିଜ ଗୋଡ଼ରେ ନିଜେ ଟିକେ ଛିଡ଼ା ହେଉଥିବ ବୋଲି ଭାବିଲା ବେଳେ କିଛି ନାହିଁ, ସେଇଟା ଭାବିକି ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିବୁ? ସ୍କୁଲ ଟିକେ ହେଇଥା, ଏଇଟା କାଠ ପୁଲ ଟିକେ ହେଇଥା ବୋଲେ ପିଲାମାନେ ଯାଇକି ଫୁଲବାଣୀ ଆଡ଼େ ହେଲେ ପଢ଼ିପାରିବେ, ସ୍କୁଲ ନହେଲେ ସେତିକି ବି ତ ହଉନା ଦିଦି, ଆଉ କ'ଣ କରୁ, ଆଶା କରୁ। ଆଉ ଜଣେ ଭାଇ ବି କହୁଥିଲେ, ମାନେ ଯିଏକି ଏବେ ସେ +3 ବହୁତ କଷ୍ଟ କରିକି ଏଠୁ ଯାଉଛନ୍ତି, ରାତି 4 ହେଲେ ବି ପରୀକ୍ଷା ହେଲେ ବି ଯାଉଛନ୍ତି, ଏଇଟା ସାଇକେଲ ଥିଲେ ଯାର ଥିବ ସିଏ ଯାଉଛନ୍ତି ଦିଦି, ନହେଲେ ତ ଚାଲି ଚାଲି ଯାଇକି ଫୁଲବାଣୀକୁ ପରୀକ୍ଷା ଦେଇକି ଆସୁଛନ୍ତି। ମାନେ ଏଇଠୁ ପରୀକ୍ଷା ଦେବା ପାଇଁ ହେଲେ ରାତିରୁ ବାହାରିବାକୁ ପଡୁଛି? ହଁ ଦିଦି, ଚାଲି ଚାଲି ଗଲେ ଯାହା ହେଲେ ବି 3-4 ରାତିରୁ ବାହାରିକି ଯାଉଛନ୍ତି। ସରକାର ଗୋଟେ ପଟେ ଭତ୍ତା ଦଉଛନ୍ତି, ଗରିବ ଲୋକ ଖଟିଖିଆ ଲୋକଙ୍କୁ ଟଙ୍କାକିଆ ଚାଉଳ ଦଉଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ସେଇ ଭତ୍ତା ପଇସା ଆଉ ଟଙ୍କାକିଆ ଚାଉଳ ଆଣିଯିବା ପାଇଁ ସେମାନେ ନିଜ ପକେଟରୁ 400-500 ଖର୍ଚ୍ଚ କରିବାକୁ ପଡୁଛି। କୁଆଡ଼େ ଯାଇଥିଲ? ଚାଉଳ ଲାଗି ଠୁଡ଼ିପାଜୁକୁ। ଠୁଡ଼ିପାଜୁକୁ ଯାଇଥିଲ ଚାଉଳ ପାଇଁ? କୋଉ ଚାଉଳ ପାଇଁ? ବତନ୍ତା ଦେଉଛନ୍ତି କାର୍ଡ ଚାଉଳ, ଯେ ଯୋଉ କାର୍ଡରେ ଦଉଛନ୍ତି ଯୋଉ ଚାଉଳ। ହଁ, କ'ଣ କେମିତି ହେଲା? ନାଇଁ ପଡ଼ିଗଲି, ପଡ଼ି ଜାଣ କରି ଆଣିଲେ ଗାଡ଼ିରେ, ଏବେ ସେଣ୍ଟର ତ ପାରୁନାହିଁ ଅଣ୍ଟା, ଆର୍ ଫୁଲବାଣୀରେ ଯାଉଛି ସେଣ୍ଟକୁ, କିଏ ନେଇ ଦେଇ ଯାଉଛି? ଏବେ ନେଇ ଦେଇଗଲେ ଯାକ ଦେବେ କି ନାହିଁ? ପୁଅମାନେ ନେଲେ ଯାକ ଯିବି। ଆଉ ଭତ୍ତା ଭତ୍ତା କେଉଁଠିକୁ ଆଣିବାକୁ ଯାଉଛ? ଆଣ୍ଠୁଳି ପାଜି ପରେ ନେଇ ଯାଉଥିଲେ, ଏବେ ଯାଉଛି ଆର ତମେ ତ କାନ୍ଦି ପକେଇଲୁଣି, ଅଣ୍ଟା ବିନ୍ଧି ଯାଉଛି, ବସିଲେ କରି ବସିଲେ କରି ଅଣ୍ଟା ବିନ୍ଧୁଛି।
ଇଏ ହେଉଛି ଆମ ସରକାରୀ ଯୋଜନା, ଟଙ୍କାକିଆ ଚାଉଳ ଆଣିବା ପାଇଁ ଯିବ, ରାସ୍ତା ଉପରେ ପଡ଼ିଯିବ, ଏମିତିଆ ଅନେକ ଉଦାହରଣ ଅଛି। ଅନେକ ନାହିଁ ନାହିଁର ସମାହାରରେ ଏ ଗାଁର ଚିତ୍ର। ଏ ଗାଁରେ ପ୍ରଗତି ନାହିଁ, ଏ ଗାଁକୁ ସରକାରୀ ଯୋଜନା ନାହିଁ, ବିକାଶର ଧାରା ଏ ଗାଁଠୁ ଅନେକ ଦୂରରେ, ତଥାପି ଏଠି ମଣିଷ ଜିଇଁଛି ଆଉ ଆଗକୁ ଜିଇଁବାର ରାହା ଖୋଜୁଛି। ଗାଁ ଗାଁରେ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ଏବଂ ସେମାନଙ୍କୁ ଅନେକ ପ୍ରକାରର ସୁବିଧା ଯୋଗାଇ ଦେଉଛନ୍ତି ବୋଲି କହୁଛନ୍ତି। ଗୋଟେ ପକ୍ଷେ ଟ୍ରେନିଂ ଦିଆଯାଉଛି କିଭଳି ଭାବରେ ନିଜେ ଆତ୍ମନିର୍ଭରଶୀଳ ହେବେ, କିଭଳି ଭାବରେ ଘରର ପୁରୁଷମାନଙ୍କ ସହିତ ତାଳ ଦେଇକି ଚାଲିବେ, ରୋଜଗାରକ୍ଷମ ହେବେ, ଏବଂ ସେମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ କରିଛନ୍ତି। ଆମେ ସେଇ ବିଭିନ୍ନ ଗାଁକୁ ଆମେ ପ୍ରତ୍ୟେକ ସବୁ ଏପିସୋଡ଼ରେ ଯାଉଛେ, ଲୋକଙ୍କ ସହିତ ମିଶୁଛେ। ଆଜି ବି ସେମିତି ଆମେ ଯେଉଁ ଗାଁରେ ପହଞ୍ଚିଛେ, ଅନେକ ମହିଳା ଆମ ସହିତ ଅଛନ୍ତି ଯେଉଁମାନେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି। ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ଚାଲେ, ଚାଲନ୍ତୁ ତାଙ୍କ ସହିତ ମୁହଁରୁ ସିଧାସଳଖ ଶୁଣିବା। ମାଉସୀ, ସ୍ୱୟଂ ସହାୟକ ଗୋଷ୍ଠୀ କରିଛ? ଗୋଷ୍ଠୀ କରିଛ, ଟିକେ ଜାଗା ଦେଲ ବସିବା। ତମର ଗୋଷ୍ଠୀ ଅଛି, ମହିଳାମାନଙ୍କର ମା ମାଉସୀ ମାନେ ସବୁ ମିଶିକି ଗୋଷ୍ଠୀ କରିଛ? ହଁ, ଯାଉଛୁ ମିଟିଂ ସେ ଅଙ୍ଗନବାଡ଼ି ଛକରେ। ଯାଉଛ ନାଇଁ? ତମ ଗୋଷ୍ଠୀର ନାଁ କ'ଣ? କାବେରୀ। କାବେରୀ ଗୋଷ୍ଠୀ ନାଇଁ? କ'ଣ କେମିତି କ'ଣ କାମ କର ଗୋଷ୍ଠୀରେ, କ'ଣ ତିଆରି କର, କ'ଣ ବନାଅ, କ'ଣ ବିକ୍ରି କର, କ'ଣ କ'ଣ କରିବୁ? ଆରୁ ଶାଗ ଗୋଟେ ବର୍ଷ କିଣିଲୁ ଯେ, ସେ ଶାଗକୁ ନେଲୁ, ଏ ସବୁଆଡ଼େ ଶାଗ ଆଣିଲେ ଜାଣି ତ କିଛି ପୋଷାଇଲା ନା ଜାଣି ନାଇଁ। ଆଚ୍ଛା, ମାନେ ଶାଗ ବଗିଚା ନହେଲେ କରିବା ଲାଗି କରିବା ବୋଲି ଭାବୁଥିଲି, ଶାଗ ବଗିଚା କରିବ ବୋଲି ଭାବୁଥିଲ। ସରକାର ତ ଆହୁରି ଯଦି ଶାଗରେ ତମେ ଫେଲୁଅର୍ ହେଲ, ଆଉ କ'ଣ କ'ଣ କରିବା ପାଇଁ ଟ୍ରେନିଂ ଦେବା ପାଇଁ କେବେ ଆସିଛନ୍ତି? ଟ୍ରେନିଂ ଦେଲେଣି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ତୁମେ ଏଇ କାବେରୀ ଗ୍ରୁପ ଏଇଆ କର, ଏଇଆ ବିକ୍ରି କର, ଏଇଟା ବନାଅ, ଏମିତି କିଛି ଖେଳଣା ହେଲା କି ମୂର୍ତ୍ତି ହେଲା, ଏମିତି କିଛି ଟ୍ରେନିଂ ଦେଇଛ? କହିଥିଲେ କ'ଣ କହିଥିଲେ? ସେ ମୂର୍ତ୍ତି ରାଗ, ଖେଳଣା ରାଗ, ଆରୁ ସେ ବଗିଚା କଲା ରାଗ, ସେ ରାଗ ତ ଶୁଣାଇଥିଲେ ଟ୍ରେନିଂରେ। ହେ ଯେନେ ବେଲାମଣି ତମେ ଯାଇଥିଲ ତ ଆର ଧର ଆରୁ ସାହି ଯେନେ ହାଟିବା, ସେନେ ଗୋଷ୍ଠୀରେ ସେନେ ଗୋଷ୍ଠୀ ହଉଥିଲା, ସେନେ ମିଟିଂ ଚାଲିଥିଲା ଏମିତିଲା। ଲୋନ୍ ଦଉଛନ୍ତି? ସେ ଲୋନ୍ ପଇସାରେ କ'ଣ କର? ଆଣୁଛୁ ଯାର ତାର ବାଣ୍ଟି କରି, ଯିଏ ଯେଟା କାମ ଜାଣିଲା ସେ କରୁଛୁ, କିଏ ଶାଗ ବୁଣୁଛି, କିଏ ପନିପରିବା କରୁଛି, ଯିଏ ଯେନ୍ କାମରେ ଲଗାଉଛି ଆରୁ। ଏକା ସାଙ୍ଗରେ ମିଶିକି କିଛି କରୁନୁ? ନାଇଁ ଯାର ତାର ତୁମର ଗୋଟେ ମିଶନ ଶକ୍ତି, ତମେ ଯେହେତୁ ମିଶନ ଶକ୍ତି ଅଧୀନରେ ଯାଉଛ, ମିଶନ ଶକ୍ତି ମହିଳା ତମେ ମାନେ, ତମର ଗୋଟେ ବଡ଼ ମେଳା ହୁଏ ଭୁବନେଶ୍ୱରରେ, ସେଠି ତମର ଏମିତି ଦଳ ମାନେ ସବୁ ଯାଇ ଯାଇ ଜିନିଷ ବିକନ୍ତି, ସେମିତି କେବେ ଯାଇଛ ଭୁବନେଶ୍ୱର? ଯାଇଛ? ନାଇଁ ମ୍ୟାଡମ୍, ଯାଇନି। ମେଳା ହୁଏ ବୋଲି ଜାଣିଛ? ଯାଇଛୁ କି ଆର ଆମେ ତ ଦେଖି ନାହିଁ, ଯାଇ ନାହିଁ, ଜାଣିନାହିଁ, ଆର କେମିତି କହିବୁ? ଗୋଟେ ପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ରାଜ୍ୟ ସରକାର ମିଶନ ଶକ୍ତି ମହିଳାମାନଙ୍କୁ ନେଇକି ଜିଲ୍ଲା ସ୍ତରରୁ ଭୁବନେଶ୍ୱରରେ ମେଳା କରୁଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ SHG ଗ୍ରୁପ ଗୁଡ଼ିକ ବନେଇଛନ୍ତି ସରକାର ଗାଁ ଭିତରେ, ସେ ମହିଳାମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କି ରାଜଧାନୀ ଭୁବନେଶ୍ୱରରେ ମିଶନ ଶକ୍ତିକୁ ନେଇକି ଏକ ବଡ଼ ଧରଣର ମେଳା ହୁଏ। ତମେ ଯେଉଁ ଗ୍ରୁପ ବନଉଛ, ତାଲିମ ନିଅ, ଟ୍ରେନିଂ ନେଇଛ ନା ନାଇଁ? ସେ ତ କହିଲେ ଆମେ ଟ୍ରେନିଂ ନେଇନୁ, ଲୋନ୍ ଆଣୁଛୁ, ଲୋନ୍ ପଇସା ଗୁଡ଼ା କ'ଣ କରୁଛ? କ'ଣ କରିବାର କାବେରୀ ଗ୍ରୁପ ଅଛି, ଗ୍ରୁପରେ ମାସକୁ କେତେ ଥର ମିଟିଂ କର? ତିନିଥର ମିଟିଂରେ କ'ଣ କ'ଣ କର? କ'ଣ କରିବ ଆରୁ, ଯାହା ଯାହା ମିଟିଂରେ କହୁଛନ୍ତି ସେ ସଭାପତି ସେକ୍ରେଟେରୀ ତା ଶୁଣୁଛ? ଖାଲି ଶୁଣୁଛ, ତ କାମରେ ଲଗାଉନ? କାମରେ ଆର କାଳ ଲଗାଇବ? ଗାଁରେ ଯେଉଁ ହସ୍ପିଟାଲ ନାହିଁ, ସେଇଥିପାଇଁ କେତେ ହଇରାଣ ହେବାକୁ ପଡ଼ୁଛି? କିଛି ତ ନାହିଁ, ଆମର ବାଟଘାଟ ତ କେତେ ଅବସ୍ଥା, ଆଉ ଆମେ କ'ଣ କରିବୁ? ଯିବାକୁ ଭାରି ଅବସ୍ଥା ହେଉଛି ଯେ, ଜ୍ୱରରେ ପଡ଼ିଲେ ପଡ଼ି ଖାଇଛି, ଆଉ ଭୋଇ କରିବି ତ ନାଇଁ ହେଉଛି, ଭୋଇ କରିବି ନାଇଁ ହେଉନାହିଁ, କେନେ ବି କାଢ଼ା ଆର ଗାଡ଼ି ମଟର ପଠାଇଲେ ବି ଆର ଗାଡ଼ି ମଟର ଆଇବାକୁ ନାହିଁ, ବହୁତ ପଇସା ନେଇ ଯାଉଛନ୍ତି, ଆମେ ଯିବାକୁ ପଡ଼ ଅବସ୍ଥା ହେଉଛି ଆର। ସମସ୍ତଙ୍କ ଘରେ ଇଏ ଅଛି, ପାଇଖାନା ସୁବିଧା ଅଛି? ହଁ, ଲେଟ୍ରିନ୍ କରିଛନ୍ତି, ଏବେ କରିଛନ୍ତି ଆରୁ, ଏବେ କରିଛନ୍ତି, ସମସ୍ତେ ଯାଉଛ? ନାଇଁ, ପଇସା କ'ଣ କ'ଣ କହିଲ? କ'ଣ ଲେଟ୍ରିନ୍ର
ପଇସା ଦେଇନାହାନ୍ତି ପରା ଝିଅ ମାନେ କାମ କରୁଥିଲେ। ଆଚ୍ଛା ତମେମାନେ ସବୁ କାମ କରୁଥିଲ? ହଁ କାମ କରୁଥିଲ। ସେ ପଇସା ପାଇନ? ନାଇଁ। ନାଇଁ କାହାକୁ କହିଛ ୟାକୁ ପଇସା ପାଇନୁ ବୋଲି? ଯିଏ କାମ ଲଗେଇଲେ ସେ ଏମିତି କହିଲେ, ଚିଠି ବି ଲେଖିକରି ଦେଲେ। ତାପରେ ବି ସେ ମୁଇଁ ଆସିବି ବୋଲି କହିଲା, ଲେବର ଅଫିସକୁ ଯାଇଥାଉ ବୋଲେ ଲେବର ଅଫିସକୁ ଗଲେ, ତଥାପି ମଧ୍ୟ ସେ ଲୋକ ଆସିଲା ନାହିଁ। ମାନେ ନିଜ ଘରେ ଯେଉଁ କର୍ମ ସଂସ୍ଥାନ ଯେଉଁ ପାଇଲ, ଯେଉଁ ରୋଜଗାର କରିବା ପାଇଁ ଯେଉଁ ସେ କଣ୍ଟ୍ରାକ୍ଟର ନେଇକି ଯାଇଥିଲେ। ଆଚ୍ଛା କଣ୍ଟ୍ରାକ୍ଟର କ'ଣ କହୁଛି ଏବେ? ସେ ଦେବି ବୋଲି କହୁଛି କି ଆସୁ ନାହିଁ, କିଛି ନାହିଁ ହେଲା। ସେ ଲୋକ କେଉଁ ଗାଁର ସେ ଲୋକ ବି ଜାଣି ନାହିଁ ଚିହ୍ନି ନାହିଁ, ଆସିକରି ସେ ଏଇନେ କାମ କଲା, ତମେ କର ବୋଇଲା, ହଁ ବୋଇଲୁ କଲୁ। ସେଥିରେ ସେ ପଇସା ଦେଇ ଗୋଟେ ଯାଇଛି, ସେଦିନ ସେ ଲୋକଟେ ପଇସା ଦେଉନାହିଁ କି ସେ ମଣିଷ ବି ଦେଖା ହେଉନି, ତାହେଲେ ଠକିକି ପଳେଇଛି। ହଁ ହଁ କେମିତି ମାନେ ଏଠି ଯେତେବେଳେ ପାଇଖାନା ବନେଇବା ପାଇଁ ସରକାର ଟଙ୍କା ଦିଅନ୍ତି, ତମେ ଯେହେତୁ କି ସମସ୍ତେ ମିସ୍ତ୍ରୀ କାମ ଜାଣିଛ, ରୋଜଗାର କାମ ଜାଣିଛ, ସେଥିପାଇଁ ତମେ ତିଆରି କଲ, ତମେ ତିଆରି କଲ ଆଉ ମାନେ ଏବେ ପଇସା ଯେତେବେଳେ ତମକୁ ପାଇବା କଥା, ତମେ ହକ୍ ପଇସା ପାଇନ? ନାଇଁ। କ'ଣ ପାଇନ? କେମିତି କ'ଣ? ତାଙ୍କେ କାମ କର କହିଲେ, ଆଉ ଆମେ କାମ କଲୁ। କ'ଣ କାମ କଲ? ଆମେ ଇଟା ଫିଟା ବାଲି ସିମେଣ୍ଟ କାମ କଲୁ, ଇଟା ଜୁଡ଼େଇ କଲୁ। ତାପରେ ତାଙ୍କେ ଅଧା ଅଧା ପଇସା ଦେଲେ, ଆଉ ଅଧା ପଇସା ରହିଗଲା। ତାଙ୍କେ ସେ ଆସିବି, ମୁଁ ବିଲ୍ କରିକି ସବୁ ବିଲ୍ କରିବି, ଆଉ ମୁଁ ଟଙ୍କା ଦେବି ବୋଲି କହିଲି। କେତେ ବର୍ଷ ହେଲାଣି? ହେଲାଣି ଦୁଇ ବର୍ଷ ହେଲାଣି। ସେ ତାଙ୍କେ ତ ଆସୁନାହାନ୍ତି ହେଲେ କି ଆମେ ସେ ଲେବର ଅଫିସକୁ ଗଲୁ, ଲେବର ଅଫିସରେ ସବୁ ଦେଲୁ କାଗଜପତ୍ର ଲେଖାଲେଖି କରି, ତାପରେ ସିଏ ହଁ ମୁଁ ଦେବି ବୋଲି କହିଲା, ଏବେ ବି ଦେଉନାହିଁ ସିଏ। ଗୋଟେ ପଟେ ଗାଁରେ SSG ଗ୍ରୁପ୍ ତିଆରି ହେଇଛି, କିନ୍ତୁ SSG ଗ୍ରୁପ୍ର ମହିଳାମାନେ ଯେଉଁମାନେ ରହିଛନ୍ତି ଆଜି ପର୍ଯ୍ୟନ୍ତ ଭଲସେ ତାଲିମ ପାଇପାରିନାହାନ୍ତି, ଯାହାଫଳରେ ସେମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି। ଅନ୍ୟପଟେ କର୍ମ ନିଯୁକ୍ତି ଯୋଜନାରେ ଯେଉଁ ସବୁ ଟଙ୍କା ପାଇବା କଥା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଦୀର୍ଘ 2 ବର୍ଷ ହେଲା ଲେବର ଅଫିସ ଗାଁର ଲୋକେ ଦୌଡ଼ୁଛନ୍ତି। ତ ଏଇଠୁ ଅନୁମାନ ଲଗେଇ ପାରୁଥିବେ ଏ ଗାଁରେ ବିକାଶ କେତେ ଛୁଇଁଛି। ଏବେ ତ ଗାଁରୁ ବିଦାୟ ନେବାର ସମୟ, କିନ୍ତୁ ହଁ, କନ୍ଧମାଳ ଜିଲ୍ଲା ଡଟାଙ୍ଗି ଗାଁର ସବୁ ଚିତ୍ର ଆପଣଙ୍କ ଆଖି ସାମ୍ନାରେ। ଏବେ ଏସବୁ ଜିନିଷ ପରଖିବେ ଆପଣମାନେ, କାହିଁକି ନା ଆପଣମାନେ ହିଁ ଜନତା, ଏସବୁର ଅଡିଟ୍ କରିବେ। ତେବେ ଜନ ଅଡିଟ୍ର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ନୂଆ ଏକ ଗାଁରେ ନୂଆ କିଛି ଲୋକଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।